ମିଳିଲା ଟାଇଟନ୍ ଧ୍ୱଂସାବଶେଷ, ସମସ୍ତ 5 ଯାତ୍ରୀ ମୃତ। ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ବୁଡ଼ାଜାହାଜ ଟାଇଟନ୍ର ସମସ୍ତ 5 ଯାତ୍ରୀ ମୃତ। ଆମେରିକା କୋଷ୍ଟଗାର୍ଡ ଏହା ସ୍ପଷ୍ଟ କରିଛି। ରିୟର ଆଡମିରାଲ ଜନ୍ ମଗେର କହିଛନ୍ତି, ପ୍ରାୟ 1600 ଫୁଟ ତଳୁ ଟାଇଟନ୍ର ଧ୍ୱଂସାବଶେଷ ମିଳିଛି। ଭୟଙ୍କର ବିପର୍ଯ୍ୟୟରେ ଜାହାଜର ସମସ୍ତ 5 ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଏଥିପାଇଁ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରିମୋଟ୍ ଦ୍ୱାରା ପରିଚାଳିତ ଭେହିକିଲରେ ସମୁଦ୍ର ଶଯ୍ୟାରୁ ରେସ୍କ୍ୟୁ ଅପରେସନ୍ ଚାଲିଥିଲା। ଏହି ସମୟରେ ଆରଓଭି ମାଧ୍ୟମରେ ଭଗ୍ନାବଶେଷର ଫଟୋଚିତ୍ର ଜାରି କରାଯାଇଥିଲା। ସମୁଦ୍ର ପତନରୁ 12,500 ଫୁଟ ତଳେ ପଡ଼ିଥିବା ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ଦେଖାଇବା ଗତ ରବିବାର ଦିନ ଯାଇଥିଲା ଟାଇଟନ୍। ଯାତ୍ରା ଅବଧି ଥିଲା 8 ଦିନ, କିନ୍ତୁ ଯାତ୍ରାର ମାତ୍ର କିଛି ଘଣ୍ଟା ପରେ ଟାଇଟନ୍ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ଟାଇଟନ୍ରେ ଥିଲେ 5 ଜଣ। ଜଣେ ବ୍ରିଟିଶ ଆଡଭେଞ୍ଚର, ଜଣେ ଫରାସୀ ଡାଇଭର, ପାକିସ୍ତାନର ବ୍ୟବସାୟୀ ଶେହଜାଦା ଦାଉଦ ଓ ତାଙ୍କ ପୁଅ। ଏମାନଙ୍କ ସାଙ୍ଗରେ ଥିଲେ ଓସେନ୍ ଗେଟ୍ ପ୍ରତିଷ୍ଠାତା। ଜାହାଜ ରେସ୍କ୍ୟୁ ଅଭିଯାନ ସମୟରେ କିଛି ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ନିଖୋଜ ଜାହାଜ ସହ ଏହାର କୌଣସି ସମ୍ପର୍କ ନଥିବା ଜଣାପଡ଼ିଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।